ଖାଇଲେ ଆମେ କେଲା ଆମର ବାରି ସବୁବେଳେ ମେଲା ଏ ତମେ ଅଙ୍ଗୁର ଖାଇଲେ ଆମେ କେଲା ଆମର ବାରି ସବୁବେଳେ ମେଲା ଗଛଗୁଡା ମରିଗଲାଣି। ଶୁଣ ମୋ ଭଳିଆ ପିଲା ବାହାରେ ଯାଇ କେତେ କଣ କରୁଛି। ମୁଁ ଗୋଟେ ହାଣ୍ଡସମ୍ ପିଲାଟେ ନା ଆସିକି ବିଲର କାମ କଣ କରିବ ଜୀବନ କିଛି ଚାହୁଁନା ଯାହା ହାତରେ ଜୀବନରେ ଚାଲିଛି କଣ କରିବା ଆଉ ବାପା କହିଛି ବିଲଟା ପୁରା ଖୁସି ନାହିଁ ଖୁସିରେ ପଡିବ ଆଉ କଣ କେହି କିଛି କୁଆଡେ ପିଲା ପିଲା ଦେଖା ଯାଉନାହାନ୍ତି। ବୁଝିଛୁ ଏ ବର୍ଷ କରିବେ ନା ନାଇଁ କଣ କହିବ ଯାହା ତ କରିବାକୁ ପଡିବ ସମସ୍ତେ କରିବାକୁ ପଡିବ ଆଉ ହଉ ମୁଁ ତାକୁ ଦେଇ ଫୋନ କରେ ଠିକ ନାହିଁ କଣ କରିବ କୁଆଡେ ଗଲା ମୁଁ ଟାଇମରେ ହ୍ୟାଲୋ ହ୍ୟାଲୋ କଣ କରୁଛୁ କିରେ କଣ କରୁଛି ରାଗି ଯାଉଛି କିଆ ଯେ ରାଗିବିନି କଣ ଆଉ ଆରେ ବାପା କହିଛନ୍ତି ବିଲରେ ଯାଇ କାମ କରିବୁ ଆରେ ମୋ ଭଳିଆ କଣ ବିଲରେ ଯାଇ କାମ କରିବୁ ମୋ ଭଳିଆ ପିଲା ଆରେ ଦେଖୁଛୁ ମୁଁ କେତେ ହାଣ୍ଡସମ୍ ପିଲାଟେ ଆଚ୍ଛା ଯାଇକି ମୁଁ କଲେଜରେ ଟୋକି ଲାଇନ ମାରିବା ଆଉ ଭୋଜି ଭୋଜା କରିବାନି କିରେ ନୂଆ ବର୍ଷଟା ପାଖଉଛି ଭୋଜି ନା ମୁଁ ବାଳ କରିବ ଆରେ ବର୍ଷ ଭୋଜି କରିଥିଲ ପଇସା ସବୁ ଦେଇଛ ରାଗୁଛୁ କିଆ ରାଗିବିନି ଆଉ କଣ କରିବି ଆରେ ବର୍ଷ ଭୋଜି କରି ସବୁ ମାଲ ବି କରିଲ ପଇସା ମୁଁ ଦେଇଥିଲି ହଉ ଠିକ ଅଛି ଆସ ସକାଳେ ବସିବା ଟିକେ କଥା ହଉଥିବ ହବା ଆଉ ହଉ ମୁଁ ଯାଉଛି ପିଲାକୁ ଡାକିନା ଆଣେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବାହାରିବି ବିଲରୁ ବାହାରିଲା ହଉ ଚହଳ ପକେଇ ଗହଳ ଲଗେଇ ଆଇଲାଲୋ ଆରେ ଚନ୍ଦନ କଣ ଏକା ବସିଛୁ ଆରେ ଦୁଇଟା କଲ୍ ରେ ମୁଁ ଯାହାକୁ ଫୋନ କରିନି ଯାକ ତୁ ତାକୁ ଲଗା ଫୋନ ଲଗାଉଛୁ ଲଗା उठाइए ना उठाइए ना उठाइए ये साला ये टाइम के फोन कला हेलो ହ୍ୟାଲୋ କଣ କରୁଛୁ ରେ ए मो मा टिके पठेई दिला जाउजी आउ କୁଆଡେ ए आडे मार्केट आडे टिके जाउजी आउ କଣ ସକାଳ ପାରେ ନୂଆ ବର୍ଷ କିଛି ଭୋଜି ଭୋଜି କରିବା ନା ନାହିଁ हां करिया ହଉ ତାହେଲେ ତୁ ଜଲ୍ଦି ଆମ ଛକ ପାଖକୁ ଆସେ अरे मो मा कळी लागिव रे ए कुन न आनले दिन सोडा ଆରେ କଣ ତ ବହୁ କଳି କରିବ ଆରେ ଜଲ୍ଦି ତୁ ଆସିଲୁ ଜଲ୍ଦି जाउजी आउ ठीक अछि कामटा सरना जाउजी आउ ହଉ ଆଚ୍ଛା ତୁ ଯାହା କରୁଛୁ ଜଲ୍ଦି କର ଯାହା କାମ ସାରି ଜଲ୍ଦି ଛକ ପାଖକୁ ଆସେ हाउ साला भोजी पई कीरा भोजी करिया भाई रखै बसै देना ए जीवनटा घुड़ू घुड़ू 24 घंटा केबे 100 केबे 100 मीटर कंटा ए जीवनटा କି ଖନା କିରେ ହଁ କଣ କହିଲା କହିଲା ମାର୍କେଟ ଯାଉଛି ତା ବୋଉ କହିଛି ଆଉ କହିଲୁନି ଏଇଠି ଆଗ ଆସିଥାନ୍ତା ଆଉ କହିଲି ବା ସେ କହିଲା ମୋ ବୋଉ ମତେ ଗାଳି କରିବ ଆରେ ସେଦିନ ଜାଣିଛୁ କଣ ହେଇଛି ସେଦିନ ମୁଁ ଦେଖୁଥିଲି ତା ମା ତାକୁ ଚପଲ ଧରିକି ତୋଡୁଥିଲା ए जीवनटा घुड़ू घुड़ू 24 घंटा केबे 100 केबे 100 मीटर कंटा ଆରେ ଚିକୁ କୁଆଡେ ଗଲା ତାକୁ ଫୋନ କର ଆରେ ତା କଥା କଣ କହୁଛୁ ସିଏ ଆଉ ଅପଡେଟ ପାଇବ ନା ଏ ଯୁଗରେ ସିଏ କୋଉ ପୁରୁଣା କାଳ ଯୁଗରେ ଅଛି 1927 ମସିହା ଯୁଗରେ ଥିବ ଆଉ ସିଏ କୋଉଠି ବସିକି କଣ ଇଂଲିଶ ଫିଟିସ ଲେଖୁଥିବ ଆଚ୍ଛା ତାହେଲେ ଏଇଠି ବଇଛି ଆରେ ଚିକୁ ଭାଇ ତୁ ଏଇଠି ବଇଛୁ ତ ଗାଁ ସାରା ସବୁଆଡେ ଖୋଜି ଆଇଲି ନା ବୋ ବୋ
କୁଆଡେ ଆଇଥିଲୁ କିରା ପାଇଁ ଗୋ କିରା ପାଇଁ ଖୋଜୁଛୁ ଯେ ଆଇଛି ଭାଇ ଗୋଟେ କଥା କହିବି ଗୁଟେ କିଆ କହିବୁ ଚାରି ପାଞ୍ଚଟା ନା କହ ଫାଷ୍ଟ ମୁଁ ଗୋଟେ କଥା ଶୁଣି ସାର ଚାରିଟା କଥା ପଛେ କହିବି ହଉ କଣ କହୁଛୁ କହ ଆରେ ତୁ ଲାଜ କରୁଛୁ ଲାଜ ତୁ ମର୍ତ୍ତ ବି ଲାଗି ଲାଜ କରୁଛୁ କହ କଣ କହିବା ପାଇଁ ଚାହୁଛୁ କହ ଗୋଟେ ଝିଅଟାକୁ ଭଲ ଭାବି ତାକୁ ମୁଁ କହିପାରୁନି ତ ନୂଆ ବର୍ଷ ଆସୁଛି ଏଇ ସେ ଗୀତ କାର୍ଡରେ ମୁଁ ମନର କଥା ଲେଖିକି ଦେଇଦେବି ତାପରେ ସେ ଯାହା ବୁଝିଲା ନହେଲେ ମୋ ପଟାକୁ ପଳା ହୁଏ ଆଜି ଏମିତି ଗ୍ରିଟିନେସ୍ ଲେଖିବି ଝିଅ ତ ଝିଅ ତା ମା ବି ସେଟିଂ ହେଇଯିବ କଣ ଲେଖିଆ ହଁ କଦଳୀ ଗଛରେ ବସିଛି କାଉ କି କଦଳୀ ଗଛରେ ବସିଛି କାଉ ଧନ ତୁ ହବୁ କି ମୋ ଛୁଆର ବୋଉ ଗୋଟେ ପଏଣ୍ଟ ଗଲା ଆଉ ତେର ନଈ ସାତ ଦରିଆ ଡେଇଁ ତୋ ପାଇଁ ଆଣିବି ମଲି କି ତେର ନଈ ସାତ ଦରିଆ ଡେଇଁ ତୋ ପାଇଁ ଆଣିବି ମୁଁ ମଲି ହଁ ଥରେ ଖାଲି କହିଦେ ଧନ ତୋ ସାଥେ ଚିଲିକା ଯିବି ମୁଁ ବୁଲି ଭାଇ ବା ତା ସାଇରି ଲେଖିଲ ମୋ ଇଏ ହଉଛି ତମ ଜମାନାର କଟା ବଛା କଣ ଟେକି ହେଇନା କିଛି ଆମ ଜମାନାରେ ଥିଲା ଆଖିରେ ଆଖିରେ ତୁମର ସାଥିରେ ଲେଖୁ ଲେଖୁ ଲେଖିଦେଲି ଗପ ହେଲେ ବି ସତ ରକି ଗୋଟେ ଫୋନ ହ୍ୟାଲୋ ହ୍ୟାଲୋ ହଁ ନେଟୱାର୍କ ପାଉନି ହ୍ୟାଲୋ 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 ଆରେ କୋଉଠି ହଁ ମୁଁ ଏଠି ଏକାନ୍ତରେ ବୃକ୍ଷଲତାଙ୍କ ମଧ୍ୟରେ ଏକ କଳ୍ପନା କରୁଅଛି ଯେ କୌଣସି ଡାକ ହଁ ସାଙ୍ଗ ଅଛି କୁଆଡେ ଆସିବାରେ ଜାଣିପାରିବେ ଆରେ ତୁ ଯୋଉଠି ବି ଥା ଜଲ୍ଦି ଆସିକି ଆମ ଖଟି ପାଖରେ ପହଞ୍ଚ ଆରେ ନୂଆ ବର୍ଷ ପାଖେ ଆସିଲାଣି ବା ଭୋଜି ଭୋଜି କହିବାରେ କିଛି କି ହଉ ହଉ ଜଲ୍ଦି ଆସ ହଁ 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 ମୁଁ ଯାଇକି ପହଞ୍ଚି ହଁ আজি মু পিনি আজি মু চুইনি আজি মু ଡାକିଲେ ସକାଳ ପାଇଲେ ନୂଆ ବର୍ଷ ସେଥିରେ ବୁଝି ବୁଝି କରିବାନି ରେ କେତେ ତାରିଖରେ ନୂଆ ବର୍ଷଟା ପହରେ ତାକୁ କେତେ ତାରିଖରେ ନୂଆ ବର୍ଷ ଆରେ ସକାଳ ପାଇଲେ ନୂଆ ବର୍ଷ ସେ ପଚାରୁଛୁ କେତେବେଳେ ବୁଝିଲୁ ଖନା ସେଥିପାଇଁ ତ ମା ତତେ ଚପଲ ଧରିକି ତୋଡୁଥିଲା ବୁଝିଲୁ ହଁ କିରେ ଦେଖି ଦେଖି ତା ମା ତାକୁ ପିଡ଼ିଆ ପାଇଁ ତୋଡୁଥିଲା ତାକୁ ଜଣା ନାହିଁ ନୂଆ ବର୍ଷ କେବେ ସକାଳ ପାଇଲେ ନୂଆ ବର୍ଷ ଆର ବର୍ଷ ତ ଯାହା ଭୋଜି କରିଥିଲ ପଦ ପଦ ପିଇନା ଯୋଉ ମାନେ ବାନ୍ତି ଫାନ୍ତି କହିନା ଗଡୁଥିଲ ପଇସା ବି ଦେଇନ ଭୋଜି କରିବା ପାଇଁ ଭାଇ ଏ ବର୍ଷ ଯେ ମଦ କରିନି ମଦ ଫଦ ନାହିଁ ଭାଇ ତ ନା ମଦ ଫଦ ଭାରତରେ ଇଏ ମଦ ପିଇକି ଗଡିଥିଲା ତା ଭୋଜି କରିକି ମୁଝି ହେଇକି ପଡିଥିଲା ଇଏ ମଦ ପାଇଁ ମନା କରୁଛି ନା ଭାଇ ଆମ ଘରେ ଭାଇ ବାଡେଇଲେ ମଦ ଯୋଉ ପିଇଥିଲି ରେ ଏମିତି ବାଡେଇ ଭାଇ ମଦ ପିଇବିନି ସେଥିପାଇଁ ସେଦିନ ତ ମା ତତେ ଚପଲ ଧରିକି ତୋଡୁଥିଲା ନା ହଉ କରିବା ଆଉ ଯେ ବଜେଟ ଟା କେତେ ବଜାର କେତେ କଣ ସବୁ 1000 ଲେଖା ଦବ 1000 ରେ ଆରେ ଡିଜେ ବାଜିବ ସକାଳ ପାଇଲେ ନୂଆ ବର୍ଷ ଆର ବର୍ଷ ତ ଯାହା ଭୋଜି କରିଥିଲ ମଦ ଫଦ ପିଇକିନା ବାନ୍ତି ଫାନ୍ତି କଲେ ଖାଲି ଗଡି ଯାଉଥିଲ ଆଉ ଏ ବର୍ଷ ପୁଣି କଣ ଭୋଜି କରିବା ପାଇଁ ଏ ବର୍ଷ ଭୋଜି କଲେ ମଦ ଟୋଟାଲ ନାହିଁ ମଦ ନାହିଁ ନାଇଁ ମଦ ଭାଇ ନାହିଁ ମଦ ନାହିଁ ମଦ ନା ନାହିଁ ମଦ ତ ଠି ତ ପୁରା ଠି କରିଦେଲୁ ମଦର ଆଉ ନା ନାହିଁ ନାଇଁ ମୁଁ ଦେଖିବିନି ଭୋଜିରେ ତମେ କଣ ମଦକୁ ଥି କରୁଛ ନା ଥୁ କରୁଛ ନା ବାତି କରୁଛ ବାତି କରୁଛ ଯେ ତା ପଛପଟେ କିରା ପୁରେଇ ଦେବି ହଉ ଭୋଜି ହବ ତାହେଲେ ମାଲ ଲାଗେ ଦେଖିରେ ମାଇଲୁ କାଇଁ ମୁଇଁ ମାଳ ତମ ସାଙ୍ଗରେ ଭୋଜି କରିବିନି ମୁଇଁ ମାଳ ଚିନାବ ମାଲ କଥା ମନା କରାହେଲା କଣ ପାଇଁ ପୁଣି ମାଲ କଥା କହିଲୁ ଆରେ ମୁଁ ଏଇ ମାଲ କଥା କହୁଥିଲି ତୁ ଶଳା ସେଇ ପୁରୁଣା ଯୁଗର ଲୋକ ତୋ ଜୀବନରେ କେବେ ଅପଡେଟ ହେଇପାରିବନି ଆଉ ଖାଲି ଗିଟନେସ୍ ଲେଖୁଥା ତୁ ଶଳାଟି କିଛି ନ ଜାଣିକିନା ତୁ ମୋ ଗାଲରେ ଚାପଟେ ମାରିଦେଲୁ ତୁ ବି ତାକୁ କିଛି ଗୋଟେ ନ ଜାଣିକି ବାଡଉଛୁ ସ୍କୁଲରେ ମାଷ୍ଟର ବାଡଉଥିଲା ଘରେ ତା ମା ବାଡଉଛି ଏଠି ତୁ ବାଡଉଛୁ ଏ ଶଳା ମରିବ ନା ବଞ୍ଚିବ ବେ ଗୋଟେ ତୁ ଛାଡ ଗୋଟେ ବାଡଉ ହଉ ଛାଡ ଭୋଜିଟା ହବ ସକାଳ ପାଇଲେ ନୂଆ ବର୍ଷ ଭୋଜି ହବ ଯେ ହେଲେ ଆମ ସାହିରେ ହବନି ତଳ ସାହିରେ ହବ
କାହିଁକିନା ଆମ ଗାଁରେ ପାଣି ନାହିଁ। ହବନି କାହିଁକି ହବନି? ହବ ଯେ ପଇସାଟା ଦେଲେ ସିନା ଭୋଜି ହବ। ମୁଁ ଘରୁ ଫୋନ କଲେ। ହ୍ୟାଲୋ ହଁ ବାପା ଏଇଠି ବସିଥିଲି ଏଠି। ହଉ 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 ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଯାଉଛି। ହଉ ଛାଡ ଯାହା କଥା ହବା ସନ୍ଧ୍ୟାରେ କଥା ହବା ହେଲା। କେତେ ପଇସା କଣ ସନ୍ଧ୍ୟାରେ କଥା ହବା। ମୁଁ ଯାଉଛି ହଁ। ଆରେ ଚିକୁ ହାଣ୍ଡି ଫଟା ଶୀତ ହାଣ୍ଡି ଫାଟିକି ମୋ ଗାଣ୍ଡି ଫାଟି ଚାଲିଲାନି ଚିକୁ। ଆରେ ରେ ଖନାକୁ ଜଲ୍ଦି କଲ୍ କର। ସକାଳ ପରେ ପୁଣି ଭୋଜି ହବ ନା ନାହିଁ। ଏଇ ତା ଫୋନ କର। ଏ ତୁ କରୁନୁ। ଏଇ ତୁ କର। ତୁ କରୁନୁ। ରୁହ ମୁଇଁ ଫୋନ କରୁଛି। ମୋବାଇଲ ନାହିଁ। ହଉ ରୁହ ମୁଁ କରୁଛି। ହ୍ୟାଲୋ ଖନା ଆରେ କୋଉଠି ଅଛୁ? ଆରେ ତୁ ଆସିବୁ ନା କଣ ମ? ଆସ କଣ ଭୋଜି ଭୋଜା କରିବା ହେଲେ କହୁଥିଲେ କଣ ତୁ କୋଉଠି ଅଛୁ ଯା ଜଲ୍ଦି ଆସ। ହଉ ଠିକ ଅଛି ହଉ ଠିକ ଅଛି ଠିକ ଅଛି ଠିକ ଅଛି ତୁ 10 ମିନିଟରେ ପହଞ୍ଚିକି ବସ। ଠିକ ଅଛି ଠିକ ଅଛି ହଉ ରଖୁଛି ହଁ ଠିକ ଅଛି। ମୁଁ କିରା କହୁଥିଲି କି ଆଜି ତ ବର୍ଷ ଲାଷ୍ଟଟା ମାଲିକ ଆମକୁ ନୂଆ ବର୍ଷଠୁ ଆଉ ପିଇବାନି। ମୁଁ ବି ସେଇଟା ଭାବୁଥିଲି ଯେ କଣ କହୁଛୁ କାନା? ମୁଁ କଣ କହିବି ହାଣ୍ଡି ଫଟା ଶୀତରେ ବିୟର କଣ ହବ? ଆରେ ଅଲ ମଗ ଟିକେ ମଗ। ହଉ ଖନାଟାକୁ କହିବା ଏଇ ଧରିକି ଆସିବ ବୋଲି। ନା ମ ଖନା କଣ ଆଣିବ? କଣ କରିବା? ଜାଣିଥିଲି ମତେ ହିଁ କହିବ। ଆଣିଛି ଆଣିଛି। ଏ ଥଣ୍ଡାରେ କଣ ଏ ଥଣ୍ଡା ହବ? ମଜା ନାଗିବନି ଥଣ୍ଡା। ଆରେ ଇଏ କଣ ଥଣ୍ଡା? ଆରେ ଇଏ ପା ବିୟର। ପିଇବୁ ବିୟର ପକେଇବୁ ଗିୟର। ହଉ ବନ ହେଇଛି ରେ ବାଳ ଚାଖଣା ତ ନାହିଁ। ହଉ ରୁହ ମୁଁ ଖନାକୁ ଫୋନ କରିଦି। ହ୍ୟାଲୋ ଏ ଖନା କୋଉଠି? ଆରେ ତୁ ଆସିବୁ ନା ନାଇଁ ମ? ହଉ ଶୁଣୁ ଆସିଲା ବେଳକୁ ଚାଖଣା ଟିକେ ଧରି ଆସିଥିବୁ। ହଁ ମାଲ ବ୍ୟବସ୍ଥା ଆମେ କରିଦେଇଛୁ ଖାଲି ଚାଖଣା ଟିକେ ଧରି ଆସିଥିବୁ। ଆଚ୍ଛା ତୁ କୋଉଠି ଅଛୁ କି? ଆଚ୍ଛା ଭଜେଇ ଦୋକାନଟେ। ହଉ ଠିକ ଅଛି ତୁ ଜଲ୍ଦି ଆସିକି ପହଞ୍ଚ। ହଉ କୋଉ ଜାଗା ହେଲା ନାଇଁ ରେ? ସେ ଭଜି ଦୋକାନ ଆସିଲାଣି ଆସୁଥିବ ଆଉ। 2 hours later. ସେ ଆଉ ଆଇବନି ବୋଧେ। ନା ମତେ ତ କାହିଁ ଆଉ ଆଶା ଲାଗୁନି। ଆଉ ଆମେ ପେଗନା ପିଇଦବା। ଚାଲ ଚାଲ ଚାଲ। ହ୍ୟାଲୋ ନାଇଁ ତୁ ଆଉ ଆସିବା ଦରକାର ନାହିଁ। ଆମେ ଆମର ପିଇକି ଘରକୁ ଯାଉଛୁ ତୁ ବି ତୋର ଘରକୁ ପଳା। ହଉ
ओ हेलो আরে আই লগি রে আরে চন্ন তোর কোন নু বর্ষটরে গুড়টা ভাঙি যাইছি কি রে কহନି রে ଭାଇ କାଲି ତମ ସହିତ ମାଲ ପାଣି ଟିକେ ହେଡେ ପକେଇ ଗଲି ତାପରେ ତ ସେଇଠୁ ଟିକେ ବାଟ ଯାଇଛି ତାପରେ ମୋ ମାମୁଁ ପୁଅ ଦିଟା ଦେଖା ହେଇଗଲେ ସେ ପୁଣି 4ଟା ବିଅର ଧରିକି ପହଞ୍ଚି ଯାଇଛୁ କଣ କରିବି ତାକୁ ତ ଆଉ ମନା କରିପାରିନି ତାଙ୍କ ସହିତ ସେମାନେ ଜଣେ ଜଣେ କିରି 2ଟା ବିଅର ପିଇଦେଲେ ଆଉ ଯୋଡ଼େ ବିଅର ମୁଁ ପିଇଦେଲି କାରଣ ସେମାନେ ପିଇ ପାଇଲେନି ତାପରେ ଟିକେ ଛାଡି ମୁଁ ପୁଣି ଘରକୁ ପହଞ୍ଚିଛି ତାପରେ ଆସିଗଲା ମୋ ମାଣ୍ଡୁ ପୁଅ ସେ ମତେ କହିଲା ଆଜି ମୌକାରେ ଟିକେ ଛକା ମାରିଥିଲା ମୁଁ ତ ବ୍ୟାଟିଂ କରିବାରେ ଏକ୍ସପର୍ଟ ମୁଁ ବି ମୌକାରେ ଛକା ମାରିବା ପାଇଁ ବାହାରି ପଇଲି କିନ୍ତୁ କଣ କରିବି ଟାଇମ ଦେଖିଲା ବେଳକୁ ରାତି 10ଟା ରାତି 10ଟାରେ ତ ଏକେ ଯାଇ ହବନି କଣ କରିବି ଏମିତି ପିଲା ଖୋଜୁ ଖୋଜୁ ପରେ ସେଇଠି ହାବୁଡି ଯାଇଛି ମୋ ଅପା ପୁଅ ଦିଟା ସେମାନଙ୍କୁ କହିଲି କିରେ ତୋ ଭାଉଜ ଟିକେ ଡାକି ଚାଲ ଟିକେ ଦେଖା କରି ଆସିବା ସେ ଶଳେ ପୁଣି କହିଲେ ନା ଯୁଡେ ବି ନଦେଲେ ଆମେ ଯିବୁନି ତ କଣ କରିବି ବାଧ୍ୟ ହେଇକି କାଉଣ୍ଟର ପଳେଇଲୁ ଯୁଡେ ବିଅର ସିନା ମଗେଇଦେଲୁ କିନ୍ତୁ ଶଳେ ପିଇ ପାରିଲେନି ଗୋଟେ ବିଅରରେ ଫେବି ହେଇକି ରହିଲେ ଆଉ ଗୋଟେ ବିଅର ବି ମତେ ପିଇବାକୁ କହିଲା ତ କଣ କରିବା ଗୋଟେ ବିଅର ପିଇ ତାପରେ ସେଠୁ ଯୋଉ ଯାଇଛୁ ଦେହର ତ ଯାଉନି କାଇଁ ବାଳ କେମିତି ଦୌଡ଼ା ପିଉବି ରେ ତମମାନଙ୍କ ସହିତ ବୋଇଲି ଟିକେ ପିଇଦେଲି ଆଉ ହଉ ବାଲ ଫାଲ ତ ପକେଇ ସାରିଲେ ଚାଲ ଲା ଆରେ ଏଇ ବା ତେଲ ତ ଶୁଖିଲା ଦେଖୁଛୁ ଆଉ ଗାଡିଟା କେମିତି ଗଡିବ ନାଇଁ ପା ଏଇ ଯେ ତେଲ ନାହିଁ କଣ କରିବା ଏବେ ସେଇ ଟାଙ୍କି ହଁ ଠିକ ଜାଗାରେ ଗାଡି ଅଟକି ଯାଉ ତେଲ ପକେଇଦବ ଆରେ ଭାଇ ଏତେ ଛାନିଆ କଣ ପାଇଁ ହଉଛ ଓ ଭାଇ ତେଲ ପକେଇବା ଆରେ ଚଲା ଆରେ 4 ନମ୍ବର ବା ଗିଅର ଅଛି ଗିଅର ବକ୍ସ ଭାଙ୍ଗିବି ନା କଣ ମ ଓହୋ ଚାଲ ମୁଁ କଣ କହିଥିଲି ମଦ କେହି ପିଇବାନି ମଦ ପିଇଲ ଏବେ ଗାଣ୍ଡି କଣ ହେଲା ଗୋଟେ ଭାଙ୍ଗି ପଡିଛି ଆମେ ନୂଆ ବର୍ଷର ଭୋଜି କରିବା ନା ୟାର ଏମିତି ଟେକିକି ବୁଲିବା ଆରେ ଯେତେ ଯାହା ହେଲେ ବି ସେ ଆମ ସାଙ୍ଗ ଆମେ ଦେଲେ ବି ତାର ପାଇଁ ଟେକିକି ବୁଲିବା ଆରେ କଣ ଟେକିନେ ବୁଲିବା ଆରେ ମୁଁ ତା ଗୋଡ ଟେକିବା କଥା କହୁଥିଲି ତୁ ଆଉ କଣ ଭାବିଲୁ କି ଆରେ ତୁ ତା ଗୁଡ କଥା କହୁଥିଲୁ କି ମେଲ ତାପେ ଚୁପ ଭାଷା କରୁ ଭୋର ଭୋର ଶିଖିବି ଅନେଇଲୁ ଆରେ ମୁଁ ତା ପେଣ୍ଟ ଟେକିବା କଥା କହୁଛି ଓ ଏକ୍ଜାକ୍ଟଲି ଆରେ ସେଇଟା କଣ ମୁଁ ଚାହା କେଟିଲି କଥା ଶୁଣିଥିଲି ଏକ୍ଜା କେଟିଲି କଣ ତୁ ଜାଣିପାରିବୁନି ସେଇଟା ହଉଛି ତାର ଟିକେ ବଡ ଓ ଛାଡ ଆଜି ଠାରୁ ନାରୀ ଆଉ ନିଶା ପୁରା ବନ୍ଦ ବୁଝିଲ ପୁରା ବନ୍ଦ ଆଉ ନାରୀ ଆଉ ନିଶା ପୁରା ନାହିଁ ନାହିଁ ତ ଆଉ କିଛି ମୂଳୁ ପୁରା ନାହିଁ ଏଇ କାହ୍ନା ଆସେ ଆମେ ଯାଉ ଗାଧୁ ଭାଇ ଭାଇ ପ୍ରଧାନ ଘର ଝିଅ ହଷ୍ଟେଲ ରୁ ଗାଁକୁ ଆସିଛି बेटा मन में लड्डू फूटा नया ନାହିଁ ନାରୀ ନିଶା ପୁରା ନାହିଁ ଏବେ ପୁରା ନାହିଁ ଖୋଲି ଗାଧବେ ନାହିଁ ମାନେ ନାହିଁ ଗାଁ ତାହେଲେ ପ୍ରଧାନ ଘର ଝିଅ ଆସିଛି ନା ଆସୁ ସେ ଆସିଲେ ଆମର କଣ ଦେନେ ଗାଧ ଆରେ ରୁହ ବେ ରୁହ